ଲାଗୁଛି ଏ ବନ୍ୟା ଆଉ ଛାଡ଼ିକି ଯିବନି। ଆମ ଏପଟରେ ଯେମିତି ଘର କରିସାରିଲେଣି ତାକୁ ଏ ଏରିଆଟା ବହୁତ ଭଲ ଲାଗୁଛି ବୋଧେ ସେ ଛାଡ଼ିକି ଯିବାକୁ ଯାଉନି। ତ ହାଇ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ କଥାଟା ଥିଲା ଏମିତି କି ସମସ୍ତେ ରାତିରେ ଶୋଇଥିଲେ, ତ ସକାଳୁ ଉଠିକି ଦେଖନ୍ତି ପୁଣି ବନ୍ୟା ଆସିକି ହାଜର। କେଜାଣି ବନ୍ୟାର କ'ଣ ହେଇଛି, ସେ ବୋଧେ ଯିବାକୁ ଚାହୁଁନି। ଟିକେ ବର୍ଷା ହେଉଛି କି ନାହିଁ ପଳେଇ ଆସୁଛି। 2 ଦିନ ହେଇନି ତ ବନ୍ୟା ଛାଡ଼ିଥିଲା, ପୁଣି ବନ୍ୟା ଆସିକି ହାଜର ହେଇଗଲା। ଗାଁରେ ଯୁଆଡ଼େ ବି ଅନେଇଲାକୁ ଲାଗୁଛି ସବୁଆଡ଼େ ଯେମିତି ଜଳମଗ୍ନ ହେଇଯାଇଛି। ସମଗ୍ର ଗାଁଟା ପୁରା ଜଳମଗ୍ନ ହେଇଯାଇଛି। ଆଉ ମାର୍କେଟ ତ ଆମର ଟୋଟାଲି ଖୋଲା ହିଁ ହେଇପାରୁନି। ଏଇ ଦେଖୁନାହାନ୍ତି ଲୋକମାନେ କେତେ ସବୁ ହଇରାଣ ହେଉଛନ୍ତି। ଆଉ ଆମ ଘରର ଅବସ୍ଥା ଦେଖନ୍ତୁ କେମିତି ପାଣି ଆମ ଦୁଆରେ ଚାଲିଛି, ଆମ ଘରେ ବି ପାଣି ହେଇଯାଇଛି। ଆଉ ଗାଁ ଲୋକ ତ ବହୁତ ଅସୁବିଧା ଭୋଗୁଛନ୍ତି, ସମସ୍ତଙ୍କ ଘରେ ପାଣି ପଶିଯାଇଛି। ତ କ'ଣ କରିବା, ଯାହା ହଉ ଏଇଠି ରନ୍ଧା ଖାଦ୍ୟ ଦିଆହେଉଛି, ଲୋକମାନେ ଖାଇକି ଟିକେ ରହୁଛନ୍ତି। ତ ଆମେ ବି ସେଇଠୁ ଯାଇକି ଖାଇବା ନେଇ ଆସିକି ତ ଖାଇ ପିଇ ଦେଇଥିଲୁ। ଦେଖିବା ଆଉ ବନ୍ୟା କେତେ ଦିନ ହେଉଛି, ଆଉ କେତେ କଷ୍ଟ ଆମେ ଭୋଗିବୁ। ତ ତା ଭିତରେ ଆମ ଝିଅ ଆସିଯାଇଥିଲା, ଏଇଠି ମୁଁ ତା ସହିତ ଟିକେ ଖେଳି ଦେଇଥିଲି। ତାକୁ ତ କିଛି ଜଣା ନାହିଁ, ସିଏ ପୁରା ଖୁସି ହେଇଯାଉଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେହି ବି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।